ସାମାକୋଇ ଟିଭି ଆପଣଙ୍କୁ ସ୍ୱାଗତ ଜଣାଉଛି। ସରକାରଙ୍କ ସ୍କୁଲ ମିଶ୍ରଣ ପ୍ରସଙ୍ଗ ହାଇକୋର୍ଟରେ କାଏମ ରହିଛି। ପୂର୍ବରୁ ହାଇକୋର୍ଟର ଜଣକିଆ ଖଣ୍ଡପୀଠ ସରକାରଙ୍କ ନିଷ୍ପତ୍ତିକୁ ରଦ୍ଦ କରିଥିବା ବେଳେ ତାହା ବିରୋଧରେ ଦୁଇଜଣିଆ ଖଣ୍ଡପୀଠରେ ମାମଲା ଦାଏର ହୋଇଥିଲା। ଦୁଇଜଣିଆ ଖଣ୍ଡପୀଠ ଜଣକିଆ ଖଣ୍ଡପୀଠ ରାୟକୁ ରଦ୍ଦ କରି ଆଜି ସରକାରଙ୍କ ନିଷ୍ପତ୍ତିକୁ କାଏମ ରଖିଛନ୍ତି। ତଥ୍ୟ ଅନୁଯାୟୀ, କମ୍ ସଂଖ୍ୟକ ଛାତ୍ରଛାତ୍ରୀ ପଢ଼ୁଥିବା ସରକାରୀ ସ୍କୁଲକୁ ନିକଟସ୍ଥ ସ୍କୁଲ ସହିତ ମିଶ୍ରଣ ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେବା ସହିତ 20ରୁ କମ୍ ପିଲା ଥିବା ସ୍କୁଲକୁ ନିକଟରେ ଥିବା ସ୍କୁଲ ସହ ମିଶ୍ରଣ ନେଇ 2020 ମାର୍ଚ୍ଚ ମାସରେ ବିଜ୍ଞପ୍ତି ଜାରି ରହିଥିଲା। ଏହାକୁ କିଛି ଅଭିଭାବକ ଓ କେତେକ ସ୍କୁଲର ପରିଚାଳନା ପରିଷଦ ବିରୋଧ କରିବା ଫଳରେ ମାମଲା ହାଇକୋର୍ଟରେ ପହଞ୍ଚିଥିଲା। ସରକାରଙ୍କ ସ୍କୁଲ ମିଶ୍ରଣ ନିଷ୍ପତ୍ତିକୁ ରଦ୍ଦ କରିଥିଲେ ହାଇକୋର୍ଟର ଜଣକିଆ ବିଚାରପତିଙ୍କୁ ନେଇ ଗଠିତ ଖଣ୍ଡପୀଠ। ସରକାରଙ୍କ ନିଷ୍ପତ୍ତିକୁ ସେତେବେଳେ ଶକ୍ତ ଧକ୍କା ଲାଗିଥିଲା। ସରକାର ଏହି ରାୟକୁ ବିରୋଧ କରି ଦୁଇଜଣିଆ ଖଣ୍ଡପୀଠରେ ମାମଲା ଦାଏର କରିଥିଲେ। ଆଜି ଏହି ମାମଲାର ରାୟ ପ୍ରକାଶ ପାଇଛି। ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂହ ଓ ଜଷ୍ଟିସ୍ ଏମ୍ ଏସ୍ ରମଣଙ୍କୁ ନେଇ ଗଠିତ ଖଣ୍ଡପୀଠ ବିଦ୍ୟାଳୟ ଓ ଗଣଶିକ୍ଷା ସଚିବ ଓ ସେପା ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ତରଫରୁ ଦାଏର ରିଟ୍ ଅପିଲର ଶୁଣାଣି କରି ଜଣକିଆ ଖଣ୍ଡପୀଠଙ୍କ ରାୟକୁ ରଦ୍ଦ କରିବା ସହିତ ରାଜ୍ୟ ସରକାରଙ୍କ ବିଜ୍ଞପ୍ତିକୁ କାଏମ ରଖିଛନ୍ତି। ମାମଲାର ବିବରଣୀରୁ ପ୍ରକାଶ ଯେ, ରାଜ୍ୟରେ ଶତାଧିକ ସରକାରୀ ସ୍କୁଲକୁ ବନ୍ଦ କରିବା ଓ ଅନ୍ୟ ସ୍କୁଲ ସହିତ ମିଶ୍ରଣ କରିବା ସମ୍ପର୍କିତ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିଷ୍ପତ୍ତିକୁ ହାଇକୋର୍ଟର ଜଣକିଆ ବିଚାରପତିଙ୍କୁ ନେଇ ଗଠିତ ଖଣ୍ଡପୀଠ 2021 ମେ 4 ତାରିଖରେ ରଦ୍ଦ କରିଥିଲେ। ଏହି ସହିତ ମିଶ୍ରଣ ପୂର୍ବର ଅବସ୍ଥାରେ ଆବେଦନକାରୀ ସ୍କୁଲକୁ ପୁନଃସ୍ଥାପିତ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ରାୟ ବିରୋଧରେ ଦୁଇଜଣିଆ ଖଣ୍ଡପୀଠରେ ରିଟ୍ ଅପିଲ ଦାଏର ହୋଇଥିଲା। 2021 ଜୁଲାଇ 20ରେ ହାଇକୋର୍ଟର ଦୁଇଜଣ ବିଚାରପତିଙ୍କୁ ନେଇ ଗଠିତ ଖଣ୍ଡପୀଠ ସରକାରଙ୍କ ରିଟ୍ ଅପିଲର ଶୁଣାଣି କରି 2021 ମେ 4 ତାରିଖ ରାୟ ଉପରେ ଅନ୍ତରୀଣ ରହିତାଦେଶ ଜାରି କରିଥିଲେ। ରିଟ୍ ଅପିଲରେ ସରକାରଙ୍କ ତରଫରୁ ଦର୍ଶାଯାଇଥିଲା ଯେ, ଉଚ୍ଚମାନର ଶିକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ସ୍କୁଲ ମିଶ୍ରଣ ସମ୍ପର୍କିତ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଜାତୀୟ ଶିକ୍ଷାନୀତି ଓ ଶିକ୍ଷା ଅଧିକାର ଆଇନ ଅନୁସାରେ ସରକାର ଜନହିତରେ ଓ ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ପାଇଁ ଏପରି ନିଷ୍ପତ୍ତି ନେଇଥିଲେ। ସରକାରଙ୍କ ନୀତିଗତ ନିଷ୍ପତ୍ତିରେ ହସ୍ତକ୍ଷେପ କରାଯିବା ଉଚିତ ନୁହେଁ। 6772 ମଧ୍ୟରୁ 4800 ସ୍କୁଲ ବିନା କୌଣସି ଆପତ୍ତିରେ ମିଶ୍ରଣ ପରେ ଚାଲିଛି। ଯଦି କୌଣସି ନିର୍ଦ୍ଦିଷ୍ଟ ସ୍କୁଲକୁ ନେଇ ସମସ୍ୟା ରହିଥାଏ, ତେବେ ସମ୍ପୃକ୍ତ ପ୍ରସଙ୍ଗରେ ସମାଧାନ କରାଯାଇପାରିବ। କିନ୍ତୁ ସ୍କୁଲ ମିଶ୍ରଣ ସମ୍ପର୍କିତ ସମ୍ପୂର୍ଣ୍ଣ ନିଷ୍ପତ୍ତି ରଦ୍ଦ କରାଯିବା ଗ୍ରହଣୀୟ ନୁହେଁ ବୋଲି ସରକାରଙ୍କ ତରଫରୁ ଦର୍ଶାଯାଇଥିଲା। ସାମାକୋଇ ଟିଭି, ତେଲକୋଇ।